गुड मॉर्निंग स्टूडेंट्स। तो पछ क्लास रे हम डिस्कशन करथिले कि कोरिलेशन कौन, कोरिलेशन कोफिशिएंट कौन, जदि प्लस वन हुए कौन हम, माइनस वन हुए कौन हम, जीरो हेले कौन हम, प्लस 0.575 हेले कौन हम, माइनस 0.75 हेले कौन हम। तो आज हमें पढ़िबा कि मेथड को मेथड को यूज करके हमें कोरिलेशन कर परिबा, कैलकुलेट कर परिबा। गोटे हला स्कैटर डायग्राम, कार्ल पियर्सन्स कोएफिशिएंट ऑफ कोरिलेशन, स्पीयरमैन्स रैंक कोरिलेशन, तीनटा मेथड देके हला। तो स्कैटर डायग्राम को कौन करिया पड़िबो? स्कैटर डायग्राम तो हम सिलेबस रे नाही, खाली मीनिंग टा जानि थाओ। ग्राफिकल प्रेजेंटेशन ऑफ द रिलेशनशिप बिटवीन टू वेरिएबल्स calculated on the same set of individual is known as scatter diagram. Scatter diagram is a dot chart specially used to show the correlation. तो एटा कोन स्कैटर डायग्राम, गोटे डॉट चार्ट जोटा कि कोन गोटे ग्राफ रे थिबो, आमे ताको यूज करिकि गोटे कोरिलेट करिवा दीटा वेरिएबल भितरे कौन रिलेशन अच्छे जानिया पे। फॉर एग्जांपल, इफ वी प्लॉट अ डॉट चार्ट फॉर सम प्री डेफिनेटेड value of two variables and get some trends either upwards or downwards in the chart, then the trend shows a correlation between both the variables. The idea would be clear from the figure 1.3, that is the value of the two variables move in the upward direction, hence the correlation is positive. तो जदि सेटा अपवर्ड जाए ताहले आमे दीटा वेरिएबल, ताहले आमे सेटा कोन देखियो जो अपवर्ड डायरेक्शन रे जाए ताहले ताको कोन कहबो, कोरिलेशन हला पॉजिटिव. We find negative correlation as the value in the reverse correlation, reverse direction. जदि reverse direction हुई ताहले सेटा हला negative correlation. एबे देखिबा कार्ल पियर्सन्स कोएफिशिएंट कोरिलेशन. To calculate the magnitude of linear relation between two variables, Carl Pearson, biometrician or statistician, gave a quantitative techniques. This techniques is known as Pearson's coefficient of correlation, that is small r, and is extensively used in practice. That normally बेसी हमरे use करा जाए. Properties कौन रहेला? Properties of Carl Pearson's coefficient of correlation: ideal measure of correlation and is independent of the unit of the variables, free from change of origin and scale, based on all the observation, and lies between -1 and +1. When small or equal to -1, it shows a perfect negative correlation between variables, and r is 0, then it is no relation between the variables. If r is +1, then it's a perfect positive correlation between the variables. The Calpearson method पे रहला गोटे कोन arithmetic mean, deviation are taken from arithmetic mean, deviations are taken from assumed mean, step deviations are taken, actual mean, actual data is used, that is direct method, and covariance, that is variance or covariance method. तो पांचटा मेथड को लेके हमें कैलकुलेशन कोएफिशिएंट कैलकुलेट कर परिया. फर्स्ट हला टेकन फ्रॉम द अरिथमेटिक मीन, डेविएशन टेकन फ्रॉम द अज्यूम मीन, गोटे हला डायरेक्ट मेथड, गोटे हला स्टेप डेविएशन, आ गोटे हला वेरिएंस और कोवेरिएंस. पांचटा मेथड दे करबा. फर्स्ट पढ़ो अरिथमेटिक मीन. देखो तार फार्मूला कौन है? फार्मूला है समेशन एक्स वाई डिवाइडेड बाय समेशन एक्स स्क्वायर रो होल रूट समेशन वाई स्क्वायर रो होल रूट. तो एठी कौन है? ए फार्मूला हम ऑलरेडी आगुरो पढ़िचे. केतेबेले पढ़िचे? जेतेबेले ऊपर हम डेविएशन कैलकुलेट देखुथिले एई फार्मूला ही पढ़ुथिले. एठी स्मॉल एक्स माने कोन? एक्स माइनस मीन, स्मॉल वाई माने वाई माइनस मीन. एटा आगुरो ही जानचो के ना, एटा में डेविएशन जेतेबेले कैलकुलेट करथिले एई फार्मूला देके ही कैलकुलेट करथिले एक्स माइनस मीन वाई माइनस मीन. एठी भी सेया ही हबो. एक समेशन एक्स माइनस एक्स मीन वाई इंटू वाई माइनस वाई मीन, तापरे समेशन एक्स माइनस एक्स मीन रो होल स्क्वायर होल रूट इंटू समेशन वाई माइनस वाई स्क्वायर होल रूट. तो टोटल होल स्क्वायर रूट को इंटू कर देले हेला खाली होल रूट गोटे हे जाउछि हेला. एटा गोटे हे परिबो. और आमे डायरेक्ट सेठी कोन समेशन एक्स वाई डिवाइडेड बाय n इंटू स्टैंडर्ड डेविएशन x इंटू स्टैंडर्ड डेविएशन y. तो एठी तीनटा फार्मूला कि चारिटा फार्मूला देखि हमें करि परिबा. खाली समेशन एक्स वाई माने कोन? समेशन x माने ला x माइनस मीन, y माने ला y माइनस मीन. सरला सेमती तळे जदि मु लिखुची x माइनस मीन, ताले सेटा को कोन इंडिकेट करिवो? स्टैंडर्ड डेविएशन भी कहि परिबा हम, स्टैंडर्ड डेविएशन ऑफ x, स्टैंडर्ड डेविएशन ऑफ y. देखो ताको फार्मूला रे डायरेक्ट देखो एटी x देला y देला, एटी दीटा वेरिएबल देला. आको हमें एबे को मेथड पुट करियार अछि. हमें एबे स्टैंडर्ड डेविएशन रो
यूज करबा हम कोन अरिथमेटिक मीन मेथड यूज करबा डेविएशंस आर टेकन फ्रॉम अरिथमेटिक मीन माने x माइनस x मीन फास्ट x रो वेरिएबल रहला y रो वेरिएबल रहला तो फर्स्ट कोन करबा स्मॉल x कैलकुलेट करबा स्मॉल x पे कोन दरकार स्मॉल x पे कोन दरकार x माइनस मीन तो मते x माइनस मीन पे गोटे हला मीन दरकार y माइनस मीन पे y मीन दरकार हला x मीन और y मीन दीटा दरकार तो मुझे फास्ट कोन करबी x रो टोटल कर देबी कारण मते मीन कैलकुलेट करर अछि तार फार्मूला कोन समेशन x डिवाइडेड बाय n तो समेशन x पे मते कोन बे सब x रो टोटल करिया पड़ियो सब y रो टोटल करिया पड़ियो सब x रो टोटल समेशन x हला केते 560 सेमती y रो टोटल हला 230 एक्स आ वाई रो टोटल बाहरी गला एबे नंबर ऑफ आइटम देखिबी केतरा नंबर ऑफ आइटम अछि 10टा नंबर ऑफ आइटम अछि तो 10टा नंबर ऑफ आइटम हला कोन एक समेशन x डिवाइडेड बाय n माने 560 डिवाइडेड बाय 10 हला 56 सेमती समेशन y केमती काढिबा 230 डिवाइडेड बाय 10 दैट इज 23 तो ए समेशन x भी बाहरी गला समेशन सॉरी x मीन भी बाहरी गला y मीन भी बाहरी गला 56 और 23 तो स्मॉल x स्मॉल y तो कैलकुलेट हे परिबा माने x माइनस मीन माने वेरिएबल माइनस x मीन और वेरिएबल माइनस y मीन एबे x जो वेरिएबल अछि ताको सब माइनस कर दो कोथरे मीन जो बाहर छी 56 रे 46 माइनस 56 सेमती 52 माइनस 56 55 माइनस 56 60 माइनस 56 एटा सब को 56 रे माइनस कर देबा तार वैल्यू सब पाई गले मते फार्मूला कोन कहूच x स्क्वायर दरकार माने x स्मॉल x जो बाहरला तार स्क्वायर दरकार हला तो एबे तार स्क्वायर काट दवा स्मॉल तो एक्स सब वैल्यू तो मिल गला ना ये स्क्वायर कर दवा जेमती -14 रो स्क्वायर है 196 -4 है 16 -1 रहा 1 4 है 16 तो सब एक्स रो स्क्वायर बाहर गला टोटल तार केते 1058 सेमती y को कोन करे सब y रो जति वैल्यू अछि वेरिएबल अछि ताको कोन करले y मीन से तो माइनस करले माने 23 y मीन 23 तो y मीन 11 -23 13 -23 18 -23 22 -23 दैट इज -1 तो सबुरु स्मॉल y कैलकुलेट कर देले केमिति वेरिएबल y वेरिएबल सहित y मीन माइनस करिके वेरिएबल मिल गला देन स्मॉल y रो स्क्वायर दरकार हमरो कोन गोची फार्मूला समेशन xy डिवाइडेड बाय समेशन x स्क्वायर समेशन y स्क्वायर समेशन x भी दरकार y भी दरकार माने xy माने ताको इंटू करिया पड़िबो आ गोटे x रो स्क्वायर दरकार आ गोटे y रो स्क्वायर दरकार y रो स्क्वायर काढी देले -12 रो होल स्क्वायर 144 -10 रो होल स्क्वायर 100 -5 रो स्क्वायर 25 -1 रो 1 सब रो y रो स्क्वायर बाहर गला समेशन y स्क्वायर केते हला 674 समेशन x स्क्वायर हला केते 1058 समेशन y स्क्वायर हला 674 बाहर गला आउ एटी तापर कोन x आ y को इंटू करते स्मॉल x स्मॉल y माने -14 इंटू -12 -4 इंटू -10 -1 इंटू -5 सबको इंटू कर देले इंटू कला पर जति वैल्यू हला तार टोटल समेशन x y केते हला 643 सब वैल्यू बाहरी गला एबे कोएफिशिएंट ऑफ कोरिलेशन स्मॉल r कैलकुलेट हे परिबो समेशन x y डिवाइडेड बाय समेशन x स्क्वायर इंटू समेशन y स्क्वायर होल रूट माने 643 डिवाइडेड बाय 1058 इंटू 674 तो ए दिरा इंटू कले होची केते 680294 माने 6,80,294 रो होल रूट हला केते 824.8 643 रे 824.8 डिवाइड हला होची 0.779 तो कोएफिशिएंट ऑफ कोरिलेशन हला 0.779 एटा केमिते हला एटा अरिथमेटिक मीन यूज करले हला एबे अज्यूम मीन यूज करी देखिबा फार्मूला कोन हला when the deviation are taken from the assumed mean, the following formula is used to calculate the value of r. n into summation dx dy minus summation dx into summation dy divided by n into summation dx square minus summation dx रो whole square. n into summation dy रो whole square minus summation dy रो square रो whole square. तो एठी कौन कौन दरकार मते एन दरकार माने केते नंबर ऑफ आइटम एटी dx माने कोन x माइनस a माने assumed mean y माइनस y assumed mean तो एटी dx माने हला x माइनस x assumed mean y dy माने हला y माइनस a y माने हला assumed mean of y सीरीज a माने हला assumed mean हला तो एठी कोन दरकार मते dx दरकार dy दरकार हला गोटे हला dx समेशन dx दरकार समेशन dy दरकार आ गोटे दरकार समेशन dx dy
ମାନେ dx ଆଉ dy କୁ ଇଣ୍ଟୁ କରାହବ, ଯେମିତି x y କୁ ଇଣ୍ଟୁ କରୁଥିଲେ ସେମିତି ଏଠି ଗୋଟେ ହେଲା dx ଆଉ ଗୋଟେ dy କୁ ଇଣ୍ଟୁ କରାହବ। dx dy ଗୋଟେ ଇଣ୍ଟୁ କରାହବ, ଆଉ ଗୋଟେ ହେଲା dx ର ସ୍କୋୟାର ଦରକାର ହେଲା, ମାନେ dx ର ସ୍କୋୟାର କରି ତାର ଟୋଟାଲ ଦରକାର, ସେମିତି dy ର ସ୍କୋୟାର କରି ତାର ଟୋଟାଲ ଦରକାର। ତ ଏଠି କେତେଟା ଦରକାର ଜିନିଷ, 5ଟା ଜିନିଷ ଦରକାର। dx ଦରକାର, dy ଦରକାର, dx ର ସ୍କୋୟାର ଦରକାର, dy ର ସ୍କୋୟାର ଦରକାର, ଆଉ ଗୋଟେ ହେଲା dx ଇଣ୍ଟୁ dy। ଏତିକି ଭ୍ୟାଲୁ ଆମକୁ ଦରକାର ହେଲା। ଫର୍ମୁଲା ରହିଲା, କହିଥିଲି ଯେମିତି ଆଗରୁ ଫର୍ମୁଲାକୁ ସବୁବେଳେ ନୋଟ ଡାଉନ କର। ଏବେଠୁ ନୋଟ ଡାଉନ କଲେ ଆଉ ପ୍ରୋବ୍ଲେମ ହବନି, କାରଣ ମତେ ଲାଗୁଛି ଆଉ 2ଟା କ୍ଲାସରେ ଆମର ଟୋଟାଲ ସିଲାବସ କମ୍ପ୍ଲିଟ ହେଇଯିବ। ପୁରା ପିପିଟି ମୁଁ ଦେଇଦେବି, ଯାହାବି ନୋଟ୍ସ ଅଛି ସବୁ ମୁଁ ଏକାଥରେ ସେୟାର କରିଦେବି ଗ୍ରୁପରେ। କିନ୍ତୁ ସେତେବେଳେ ଯେ ତମେ ଯେତିକି ଫର୍ମୁଲା ଅଛି ତାକୁ ସବୁ ଗୋଟେ ପେଜରେ ନୋଟ ଡାଉନ କରିଦିଅ ହେଲା। ଆଟ ଦ ଏଣ୍ଡ ଅଫ ଦ କ୍ଲାସ ମୁଁ ସବୁ ପିପିଟି ଦେଇଦେବି, କିଛି ପ୍ରୋବ୍ଲେମ ନାହିଁ। ଦେଖ ଏ କ୍ୱେଶ୍ଚିନ୍ ରେ 2ଟା ଭ୍ୟାଲୁ ଅଛି, x ଆଉ y, 2ଟା ଭ୍ୟାରିଏବଲ ଅଛି। ମତେ 2ଟା ଭ୍ୟାରିଏବଲ କୁ ନେଇକି କମ୍ପେୟାର କରିବାର ଅଛି, ମାନେ କୋଉ ରିଲେସନ ତାଙ୍କର କଣ ଅଛି ଜାଣିବାର ଅଛି। ତ ହେଲା ଫର୍ଷ୍ଟ ମୁଁ ଏଠି କଣ ଲେଖିଲି, ଲେଟ୍ ଆଜ୍ୟୁମ୍ mean of the x variable is 5 and the assume mean for y is 40 ହେଲା। ତ ଏଠି ମୁଁ x ଆଉ y 2ଟା ଯାକର ଭ୍ୟାରିଏବଲ ରହିଲା। ତ ମୁଁ x ରେ ଭ୍ୟାରିଏବଲ ନେଲି କେତେ, ଆଜ୍ୟୁମ୍ କଲି 5, ଆଜ୍ୟୁମ୍ ମିନ୍ ହେଲା 5, ଆଉ y ରେ ଆଜ୍ୟୁମ୍ ମିନ୍ ହେଲା 40 ହେଲା। 2ଟା ଆଜ୍ୟୁମ୍ ମିନ୍ ନେଇଗଲି। ତବେ x ରେ ମୁଁ ଏବେ କଣ କରିବି, dx କାଲକୁଲେଟ କରିବି। ମତେ ଏଠି ମିନ୍ ଦରକାର ନାହିଁ କି ସमेସନ x କରିବା ଦରକାର ନାହିଁ, ସमेସନ y କରିବା ଦରକାର ନାହିଁ। ଏଠି ମତେ dx ଦରକାର, ଦ୍ୟାଟ ଇଜ x ମାଇନସ a। ଏଠି ମୁଁ a ଅଲରେଡି ନେଇଛି x ସିରିଜ ରେ 5, ତ dx ମାନେ କେତେ, x ମାଇନସ 5। ତ ଯେତିକି x ର ଭ୍ୟାରିଏବଲ ଅଛି ତାକୁ ସବୁ 5 ରେ ମାଇନସ କରିବି। 1 ମାଇନସ 5, 2 ମାଇନସ 5, 3 ମାଇନସ 5, 4 ମାଇନସ 5, ସବୁକୁ 5 ରେ ମାଇନସ ହେଲା। dx ର ଭ୍ୟାଲୁ ମିଳିଗଲା। ସେମିତି dy ମୁଁ y ନେଇଛି କେତେ, ଆଜ୍ୟୁମ୍ ମିନ୍ କେତେ ନେଇଛି y ରେ 40। ତ ସବୁ y ରେ ଯେତିକି ଭ୍ୟାଲୁ ଅଛି dy କାଲକୁଲେଟ କରିବା ପାଇଁ y ମାଇନସ 40, 62 ମାଇନସ 40, 56 ମାଇନସ 40, 48 ମାଇନସ 40, 41 ମାଇନସ 40, 36 ମାଇନସ 40। ତ ସବୁକୁ ମୁଁ 40 ରେ ମାଇନସ କରିଦେଲି, ତାର ଭ୍ୟାରିଏବଲ ମିଳିଗଲା। ତ ଏଠି ମତେ 2ଟା ଭ୍ୟାଲୁ କଣ ମିଳିଲା, ସମିଶନ dx ଆଉ ଗୋଟେ ମିଳିଲା ସମିଶନ dy। ସମିଶନ dx ର ଟୋଟାଲ ହେଲା 5, ସମିଶନ dy ର ଟୋଟାଲ ହେଲା କେତେ, -72 ସରିଲା। ଆଉ କଣ ଦରକାର, dx ର ସ୍କୋୟାର, dy ର ସ୍କୋୟାର, dx ଇଣ୍ଟୁ dy। dx ର ସ୍କୋୟାର କାଲକୁଲେଟ କରିଦବା। dx ର ଭ୍ୟାଲୁ ସବୁ ପାଇଛି, -4 ହୋଲ ସ୍କୋୟାର 16, -3 ହୋଲ ସ୍କୋୟାର 9, -2 ହୋଲ ସ୍କୋୟାର 4, -1 ହୋଲ ସ୍କୋୟାର 1, 0 ରୁ 0, 1 ର 1, 2 ର 2, 4, 3 ର 9, 4 ର 16, ଦେନ୍ 5 ର 25। ତ ଏଠି dx ର ସ୍କୋୟାର ବି ଭ୍ୟାଲୁ ମିଳିଗଲା ସବୁ। ତାକୁ ଟୋଟାଲ କରିଦେଲେ ସମିଶନ dx ସ୍କୋୟାର ହେଲା କେତେ, 85 ସରିଲା। ସେମିତି dy ର ସ୍କୋୟାର, 22 ର ସ୍କୋୟାର 484, 16 ର ସ୍କୋୟାର 256, 8 ର 64, 1 ର 1, -4 ର 16, -12 ର 144। ଏମିତି ସବୁର ଟୋଟାଲ ଇଣ୍ଟୁ କଲା ପରେ ସମିଶନ dy ର ସ୍କୋୟାର ବି ମିଳିଗଲା କେତେ, 3710। dx ର ସ୍କୋୟାର ମିଳିଲା, dy ର ସ୍କୋୟାର ମିଳିଲା, ସମିଶନ dx ମିଳିଲା, ସମିଶନ dy ମିଳିଲା। ଆଉ ଗୋଟେ ଜିନିଷ ଦରକାର କଣ, dx ଇଣ୍ଟୁ dy। ତ dx ର ଯୋଉ ଭ୍ୟାଲୁ ଅଛି ତାକୁ dy ର ଭ୍ୟାଲୁ ସହିତ ଇଣ୍ଟୁ କରିଦେବା, ମାନେ -4 ଇଣ୍ଟୁ 22, -3 ଇଣ୍ଟୁ 16, -2 ଇଣ୍ଟୁ 8, -1 ଇଣ୍ଟୁ 1, 0 ଇଣ୍ଟୁ -4। ସବୁର dx ଭ୍ୟାଲୁ ସହିତ dy ର ଭ୍ୟାଲୁକୁ ଇଣ୍ଟୁ କରିଦେଲି। ତ ଟୋଟାଲ ହେଲା ସମିଶନ dx dy କେତେ ହେଲା, -547, 547। that formula put haba n into summation dx dy minus summation dx into dy whole divided by the formula ଯେମିତି ଥିଲା n into summation dx ର square minus summation dx ର whole square ର whole root into n into summation dy ର square minus summation dy ର whole square ର whole root ହେଲା। ଏବେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବା, n ହେଲା କେତେ, ନମ୍ବର ଅଫ ଆଇଟମ ହେଲା 10 into summation dx dy ହେଲା କେତେ, -547 into ହେଲା 10 ରେ minus summation dx ହେଲା କେତେ 5 into summation dy ହେଲା କେତେ -72 ସରିଲା, divided by n into summation dx square ମାନେ 10 into summation dx square ହେଲା 85 minus dx ର whole square, dx ମାନେ 5 ର whole square ର whole root into n into summation dy square ମାନେ 10 into summation dy square କେତେ ହେଲା 3710 minus dy ର whole square ମାନେ -70 ର whole square ର whole root ଭ୍ୟାଲୁ ପୁଟ୍ କରିଦେଲି। ଏବେ 10 into -547 ହେଲା କେତେ, -5470 ଇଣ୍ଟୁ ହେଇଗଲା ପରେ 10 ରେ। ଏଠି -5 into -72 ହେଲା କେତେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା +360 -5470
plus 360 divided by 10 into 85 ହେଲା 850 minus 5 ର square ହେଲା 25 850 ରୁ 25 ଗଲା 825 ର whole root into 10 into 3710 ମାନେ 37100 10 into ହେଲା ପରେ ଏପଟେ ମାଇନସ୍ ତ ରହିଲା 72 ର ସ୍କୋୟାର ହେଲା 5184 ମାଇନସ୍ କଲେ ହଉଛି 31516 ମାନେ 31916 ତ ଏଠି ରହିଲା ମାଇନସ୍ 5470 କୁ ରୁ 370 ପ୍ଲସ୍ କରିଦେଲା ପରେ ମାଇନସ୍ ପ୍ଲସ୍ ହେଇକି କଟିଗଲା ପରେ ରହୁଛି କେତେ ମାଇନସ୍ 5110 divided by 825 ର whole root into 31,916 ର whole root ତ ଆକୁ ଟୋଟାଲ ହୋଲ ରୁଟ୍ ଯଦି କରିବାର ଅଛି ତାହେଲେ କଣ କରିବି ଆକୁ ଇଣ୍ଟୁ କରିକି ହୋଲ ରୁଟ୍ କରିପାରିବି ତ 31,916 ଇଣ୍ଟୁ 825 ହେଲେ ହଉଛି କେତେ ହଉଛି 2,63,30,700 ତାର ହୋଲ ରୁଟ୍ ହଉଛି 5131 ତ ମାଇନସ୍ 5110 divided by 5131.34 ହଉଛି କେତେ ମାଇନସ୍ 0.996 ତ ଏଠି ଯେହେତୁ ମାଇନସ୍ ରେ ଭ୍ୟାଲୁ ବାହାରିଲା ତାହେଲେ ଏଇଟା କଣ ହବ ମାଇନସ୍ ରେ ଭ୍ୟାଲୁ ବାହାରିଲେ ଏଇଟା କଣ ହବ ପରଫେକ୍ଟଲି ନେଗେଟିଭ କୋରିଲେଟେଡ ପଜିଟିଭ ପାଇଁ କଣ ଦରକାର ପ୍ଲସ୍ ଦରକାର ତ ଦ ଭ୍ୟାରିଏବଲ x and y are perfectly negative correlated ସରିଲା ଆର୍ଥମେଟିକ ମିନ୍ ପଢିଲେ ଆଜୁମ୍ ମିନ୍ ପଢିଲେ ଏବେ ପଟେ ଷ୍ଟେପ୍ ଡିଭିଏସନ କେମିତି କାଲକୁଲେଟ ହବ ଦେଖ ଏଠି ଯାହା ବି ଫର୍ମୁଲା ଥିଲା ଆମର ଆଜୁନ୍ ମିନ୍ ରେ ଏଠି ସେୟା ଫର୍ମୁଲା ରହିବ ଖାଲି ଚେଞ୍ଜେସ୍ କଣ ହବ ସେଠି dx କରୁଥିଲେ ଏଠି d ଡ୍ୟାsh କରିବା ଖାଲି ଗୋଟେ କମନ ଫ୍ୟାକ୍ଟର ନେଇକି ତାକୁ ଡିଭାଇଡ କରିବା ଏତିକି ହେଲା ଡିଫରେନ୍ସ ଗୋଟେ ମିନିଟ ହେଲା ତ ଏଠି ଫର୍ମୁଲା ଦେଖ ଯାହା ଥିଲା ସେଇଆ ଅଛି ମୁଁ ଖାଲି ଏଇ ଉପର ଫର୍ମୁଲା ସହିତ କମ୍ପେୟାର କରୁଛି ଦେଖ n into summation dx dy ଏଠି କଣ ହେଲା n into summation dx dash dy dash minus summation dx into summation dy ମାନେ into summation dx dash into summation dy dash ତ ଏଠି କେବଳ ଯେତିକି ଭ୍ୟାରିଏବଲ ଥିଲା ସେତିକି ତା ଜାଗାରେ ଗୋଟେ ଏକ୍ସଟ୍ରା କଣ ଆସିଲା ଡ୍ୟାସ୍ ତ ଏଠି dx dash ପାଇଁ କଣ ଦରକାର ମତେ i କମନ ଫ୍ୟାକ୍ଟର ଗୋଟେ ଦରକାର ହେଲା ତ ଏତିକି ହିଁ ଜିନିଷ ଆମକୁ ଏକ୍ସଟ୍ରା କରିବାକୁ ପଡିବ ସେମ୍ ଫର୍ମୁଲା ରହିଲା ଡିଭାଇଡେଡ ବାଇ n into summation dx dash ର ସ୍କୋୟାର ମାଇନସ୍ summation dx dash ର ହୋଲ ସ୍କୋୟାର ହୋଲ ରୁଟ୍ into n into summation dy ସ୍କୋୟାର ମାଇନସ୍ summation dy dash ର ହୋଲ ସ୍କୋୟାର ହୋଲ ରୁଟ୍ ହେଲା ତାପରେ ଦେଖ ଏଠି ଦିଟା ଏକ୍ସପେନ୍ସ ମାନେ ଏଠି କଣ ଗୋଟେ ଏକ୍ସପେନ୍ସେସ୍ ଆଉ ସେଭିଙ୍ଗସ୍ ଦେଇଛି ତ ମାନେ ଏଠି କଣ ଦେଇଛି ଏଠି ଦେଇଛି ଦିଟା ଭ୍ୟାରିଏବଲ ତାକୁ ଆମେ ରିଲେଟ କରିକି ଦେଖିବାର ଅଛି କି ଏଟା ପରଫେକ୍ଟଲି ପଜିଟିଭ କୋରିଲେଟେଡ ଅର ପରଫେକ୍ଟଲି ନେଗେଟିଭ କୋରିଲେଟେଡ ଅର ରିଲେସନ ହିଁ ନାହିଁ ତାଙ୍କ ଭିତରେ ଆବସେଣ୍ଟ ରହୁଛି ମାନେ ଜିରୋ ହେଲା ଆମକୁ ଏବେ ତିନିଟା ଜିନିଷ ଦେଖିବାର ଅଛି କଣ ଦେଖିବାର ଅଛି ପଜିଟିଭ ହଉଛି କି ନେଗେଟିଭ ହଉଛି କି ଆବସେନ୍ସ ରହୁଛି ତାପରେ ଆମକୁ କଣ ଦରକାର ଫର୍ମୁଲା ପୁଟ୍ କରିବା ଫାର୍ଷ୍ଟ କଣ ଗଲା ଆକ୍ଚୁଆଲ ମିନ୍ ମେଥଡ ଦେଖିଲେ ମାନେ ଆର୍ଥମେଟିକ ମିନ୍ ରେ ଆଜୁମ୍ ମିନ୍ ବି ଦେଖିଲେ ଏବେ ଦେଖିବା ଷ୍ଟେପ୍ ଡିଭିଏସନ କେମିତି ହବ ହେଲା ତ ଫାର୍ଷ୍ଟ କଣ ଥିଲା dx ପାଇଁ କଣ ଦରକାର ଫାର୍ଷ୍ଟ x ର ଭ୍ୟାଲୁ ରହିଲା ଫାର୍ଷ୍ଟ x କାଲକୁଲେଟ କରିଦବା ଦେନ୍ y କାଲକୁଲେଟ କରିବା ଫାର୍ଷ୍ଟ x ର ଭ୍ୟାରିଏବଲ ସବୁ ରହିଲା ମୁଁ ଏଠି ଲେଟ୍ କଣ ନେଇଛି ମୁଁ ଏଠି ଲେଟ୍ ନେଇଛି x ଇଜ 25 ନା ଏଠି 25 ନା ଏଠି 15 ନିଆଯାଇଛି ହେଲା 10 minus 25 18 minus 25 ତ ଏଠି ସବୁ ଭ୍ୟାରିଏବଲ କୁ 15 ସହିତ ମାଇନସ୍ ହେଇଛି y is ଉପର ଭ୍ୟାଲୁ ଟା ଦେଖନି କଣ ଆଜ୍ୟୁମ୍ ହେଇଛି ଏଠି ତଳେ ଦେଖ dx equal to x minus actual mean ଆଉ y minus actual mean ତ ଏଠି x ର actual mean ନିଆଯାଇଛି 15 ତ ସବୁକୁ 15 ରେ ମାଇନସ୍ କଲେ dx ର ଭ୍ୟାଲୁ ତାହେଲେ ଏଟା ତାହେଲେ ଭୁଲ ଅଛି କାଲକୁଲେସନ ହେଲା କାଲକୁଲେସନ ହିଁ ଭୁଲ ଅଛି ଏଟା ତମେ ମାନେ ନିଜେ କାଲକୁଲେଟ କରିଦବ ଆଉ ଥରେ ଯାଇକି କାରଣ ବୁକ୍ ରେ କିଛି ବି ପ୍ରିଣ୍ଟିଂ ମିଷ୍ଟେକ୍ ଥାଇପାରେ ହେଲା ତ ଏଇଟା ଦେଖ dx ମାନେ x ମାଇନସ୍ ମୁଁ ଖାଲି ଏତିକି ବୁଝେଇ ଦଉଛି ଆକୁ ଆଉ ତମେ ଆକୁ କନସିଡର କରିବନି କାରଣ ୟାକୁ ଯଦି ମାନେ କାଲକୁଲେଟ କଲେ ଠିକ ଆନ୍ସର ବାହାରିବ ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି dx ହେଲା କେତେ x ମାଇନସ୍ ଆକ୍ଚୁଆଲ ମିନ୍ ମୁଁ ଆଜୁମ୍ ଏଠି କିଛି ବି ତମେ ଆଜୁମ୍ କରିପାରିବ ଏଠି ତମେ ଧର ଲେଟ୍ 25 ଆଜୁମ୍ କରିଦିଅ 10 minus 25 18 minus 25 27 minus 25 39 minus 25 46 minus 25 ତ ଏଠି ସବୁକୁ
ସବୁକୁ ମାଇନସ୍ କଲା ପରେ ଯେତିକି ଭ୍ୟାଲୁ ରହିଲା dx ରହିଲା, ତାପରେ ତାକୁ କଣ କରିବେ, dx ଡ୍ୟାସ୍ ଦରକାର, କାରଣ ଆମର ଫର୍ମୁଲାରେ ହିଁ dx ଡ୍ୟାସ୍ କହିଛି ଆମର ଦରକାର ବୋଲି, dx ଦରକାର ନାହିଁ। ତ ଏଠି କଣ କମନ ଫ୍ୟାକ୍ଟର ଦେଖିବା, ଆଙ୍କ ଭିତରୁ ସବୁଠୁ କମନ ଯୋଉଟା ଥିବ ସେଇଟାକୁ ଆମେ କଣ ନବା, i ଅର୍ କମନ ଫ୍ୟାକ୍ଟର। ତ ଏଠି ଦେଖିବ ସବୁଠୁ କମନ ଫ୍ୟାକ୍ଟର କଣ ହଉଛି, କମନ ଫ୍ୟାକ୍ଟର -25, -10, 0, 10, 30, ଆ ଭିତରୁ ସବୁଠୁ କମନ ଅଛି କଣ, 5। ତ 5 କୁ ନେଇଗଲା ପରେ ସବୁ dx ର ଭ୍ୟାରିଏବଲ ଯୋଉ ଅଛି ତାକୁ 5 ରେ ଡିଭାଇଡ କଲେ ହେଲା କେତେ, 5, 2 ମାନେ -5, -2, 0, 2, 6। ତ ସमेସନ dx ଡ୍ୟାସ୍ କେତେ ହେଲା, 1। ଦେନ୍ dx ଡ୍ୟାସ୍ ର ସ୍କୋୟାର ଦରକାର, ତ dx ଡ୍ୟାସ୍ ର ସ୍କୋୟାର କେତେ ହଉଛି, ତାର dx ଡ୍ୟାସ୍ ର ସ୍କୋୟାର କରିଦେଲେ, ମାନେ -5 ର ହୋଲ ସ୍କୋୟାର, -2 ର ହୋଲ ସ୍କୋୟାର, 0 ର ହୋଲ ସ୍କୋୟାର 0, 2 ହୋଲ ସ୍କୋୟାର 4, 6 ର ହୋଲ ସ୍କୋୟାର ହେଲା 36। ସବୁର ହୋଲ ସ୍କୋୟାର ହେଲା ପରେ ଟୋଟାଲ ହଉଛି 69। ସରିଲା। dx ଦରକାର, dx ଡ୍ୟାସ୍ ମିଳିଲା, dx ଡ୍ୟାସ୍ ର ସ୍କୋୟାର ମିଳିଲା। ସେମିତି y ର ଭ୍ୟାଲୁ ପୁଟ୍ କଲେ, y dy ମାନେ ଡେଭିଏସନ ଅଫ ଦ y, ତାର ଆଜୁମିନ୍ ଧର ନିଆଯାଇଛି 30, ସବୁର y ଯେତିକି ଭ୍ୟାରିଏବଲ ରହିଲା ତାକୁ 30 ରେ ମାଇନସ୍ କଲେ 25, ଦେନ୍ 15, 55 ମାଇନସ୍ 30 ରହିଲା 10, ଭୁଲ ଅଛି କାଲକୁଲେସନ, 47 ହେଲା, -10, -20, -30, ୟା ଭିତରେ ବି ସବୁର କମନ ଫ୍ୟାକ୍ଟର ହଉଛି 5। ତ ଏଇ ସବୁକୁ 5 ରେ ଡିଭାଇଡ କଲେ dy ଡ୍ୟାସ୍ ବାହାରିଗଲା କେତେ ହେଲା, 5, 2, -2, 4, -4, -6 ସରିଲା। ସमेସନ dy ଡ୍ୟାସ୍ ହେଲା -5। ସେମିତି ସमेସନ dy ଡ୍ୟାସ୍ ର ସ୍କୋୟାର କେତେ ହବ, 5 ର ସ୍କୋୟାର 25, 2 ର ସ୍କୋୟାର 4, -2 ର 4, -4 ର 16, -6 ର 36 ସରିଲା, ସବୁର ସ୍କୋୟାର ବାହାରିଲା। ତ ସमेସନ dy ର ସ୍କୋୟାର dy ଡ୍ୟାସ୍ ର ସ୍କୋୟାର ହେଲା 85। ତାପରେ ଆଉ ଗୋଟେ କଣ ଜିନିଷ ଦରକାର, dx ଡ୍ୟାସ୍ ଇଣ୍ଟୁ dy ଡ୍ୟାସ୍, dx ଡ୍ୟାସ୍ ର ଯେତିକି ଭ୍ୟାଲୁ ଅଛି ତାକୁ dy ଡ୍ୟାସ୍ ର ଭ୍ୟାଲୁ ସହିତ ଇଣ୍ଟୁ କରିଦେଲେ, ମାନେ -5 × 5, -2 × 2, 0 × -2, 2 × -4, 6 × -6 ସବୁକୁ ମାଇନସ୍ ଇଣ୍ଟୁ କଲା ପରେ ଯେତିକି ଭ୍ୟାଲୁ ହେଲା, ମାନେ ସमेସନ dx ଡ୍ୟାସ୍ ଇଣ୍ଟୁ ସमेସନ dy ଡ୍ୟାସ୍ ଇଣ୍ଟୁ ହେଲେ କେତେ ହଉଛି, -75, 73। ତ ଏବେ କଣ କଲେ, ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବା, ସमेସନ dx ଡ୍ୟାସ୍ ଇଣ୍ଟୁ ସमेସନ dy ଡ୍ୟାସ୍ କେତେ ବାହାରିଥିଲା, -73 ମାଇନସ୍ ସमेସନ dx ଡ୍ୟାସ୍ ଇଣ୍ଟୁ ସमेସନ dy ଡ୍ୟାସ୍ ର ହୋଲ ସ୍କୋୟାର ର n ଡିଭାଇଡେଡ ବାଇ n। ତ ଏଠି n କେତେ ହେଲା, ନମ୍ବର ଅଫ ଆଇଟମ ହେଲା 5। ତ ଏଠି ତାର ଟୋଟାଲ କେତେ ହେଇଛି, -73 ଡିଭାଇଡେଡ ବାଇ 5 ହେଲା, ହୋଲ ଡିଭାଇଡେଡ ବାଇ ସमेସନ dx ଡ୍ୟାସ୍ ର ସ୍କୋୟାର, ଏଠି କେତେ ବାହାରିଥିଲା ସमेସନ dx ଡ୍ୟାସ୍ ର ସ୍କୋୟାର 69 ମାଇନସ୍ ସमेସନ dx ଡ୍ୟାସ୍ ର ହୋଲ ସ୍କୋୟାର ଡିଭାଇଡେଡ ବାଇ n। ସमेସନ dx ଡ୍ୟାସ୍ ର ହୋଲ ସ୍କୋୟାର କେତେ ହେଲା, ମାନେ dx ମାନେ -1 ମାନେ ସରି 1 ଡିଭାଇଡେଡ ବାଇ 1 ର ହୋଲ ସ୍କୋୟାର ଡିଭାଇଡେଡ ବାଇ 5। ସେମିତି ସमेସନ dy ଡ୍ୟାସ୍ ର ସ୍କୋୟାର କେତେ ହଉଛି, 85 ମାଇନସ୍ ସमेସନ dy ର ହୋଲ ସ୍କୋୟାର, ମାନେ ସमेସନ dy ର ହୋଲ ସ୍କୋୟାର ମାନେ କେତେ, -5 ର ହୋଲ ସ୍କୋୟାର ଡିଭାଇଡେଡ ବାଇ n ହେଲା 5। ତ ଏଠି -73 ମାଇନସ୍ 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 ପ୍ଲସ୍ ହେଇଗଲା, -73 ପ୍ଲସ୍ 73 ଡିଭାଇଡେଡ ବାଇ 5। ତ ତାକୁ ପ୍ଲସ୍ କଲେ ହଉଛି କେତେ, -84 ପଏଣ୍ଟ -58.4 ଡିଭାଇଡେଡ ବାଇ 69 -1.5 1 ଡିଭାଇଡେଡ 5 ହେଲା କେତେ, ତାକୁ ଡିଭାଇଡ କରିଦେଲେ ଯେତିକି ହେଲା ତାକୁ 69 ରେ ମାଇନସ୍ କଲେ ହଉଛି 68.8 ଇଣ୍ଟୁ 85 -5 ର ହୋଲ ସ୍କୋୟାର ହେଲା କେତେ, 25 ଡିଭାଇଡେଡ ବାଇ 5 ହେଲା 5। ତ 85 ରୁ 5 ଗଲେ ହେଲା 80। तो -58.4 डिवाइडेड बाय 68.8 इंटू 80 ହେଲା କେତେ 5504 ର ହୋଲ ରୁଟ ହେଲା 74.2। ତ 5 -58.4 ଡିଭାଇଡେଡ 74.2 ହେଲା -0.787। ତ ମାନେ ଏଇଟା କଣ ହେଲା, ପରଫେକ୍ଟଲି ନେଗେଟିଭ କୋରିଲେଟେଡ। ତ ଏଇ ଦିଟା ଭ୍ୟାଲୁ ବି ରିଲେଟେଡ ନୁହଁ। ସେମିତି ଆକ୍ଚୁଆଲ ଡାଟା ଡାଇରେକ୍ଟ ମେଥଡ ୟୁଜ କଲେ n ଇଣ୍ଟୁ ସमेସନ X କ୍ୟାपिଟାଲ Y, ମାନେ ଏଠି ଆଉ ଆମକୁ ଡେଭିଏସନ କାଲକୁଲେଟ କରିବା ଦରକାର ନାହିଁ। ଡାଇରେକ୍ଟ ମେଥଡ ମାନେ ଡାଇରେକ୍ଟଲି କାଲକୁଲେଟ ହବ। n ଇଣ୍ଟୁ ସमेସନ dxy ସमेସନ x ଇଣ୍ଟୁ ସमेସନ y ଡିଭାଇଡେଡ ବାଇ n ଇଣ୍ଟୁ ସमेସନ x ସ୍କୋୟାର ମାଇନସ ସमेସନ x ର ହୋଲ ସ୍କୋୟାର ର ହୋଲ ରୁଟ ଇଣ୍ଟୁ n ଇଣ୍ଟୁ ସमेସନ y ସ୍କୋୟାର ମାଇନସ ସमेସନ y ର ହୋଲ ସ୍କୋୟାର ହୋଲ ରୁଟ ହେଲା।
ତ ଏଠି ଡାଇରେକ୍ଟ ଏକ୍ସ ଆଉ ୱାଇ ର ଭ୍ୟାଲୁ କରିକି ହିଁ ପୁଟ୍ କରିବାର ଅଛି, ଆମକୁ ଏଠି କିଛି ଏକ୍ସଟ୍ରା କାଲକୁଲେଟ କରିବା ଦରକାର ନାହିଁ। ଏକ୍ସ ଦରକାର, ୱାଇ ଦରକାର, ମାନେ ଯୋଉଟା କ୍ୱେଶ୍ଚିନ୍ ଆମକୁ ଏକ୍ସ ଦେଇଥିବ ୱାଇ ଦେଇଥିବ ତାର ଟୋଟାଲ ଦରକାର, ମାନେ ସମେସନ ଏକ୍ସ ସମେସନ ୱାଇ। ଆଉ ଗୋଟେ ହେଲା ଏକ୍ସ ର ସ୍କୋୟାର କରିବା, ଦ୍ୟାଟ ଇଜ ଏକ୍ସ ସ୍କୋୟାର ସମେସନ ଏକ୍ସ ସ୍କୋୟାର, ୱାଇ ର ସ୍କୋୟାର କରିବା ଦ୍ୟାଟ ଇଜ ସମେସନ ୱାଇ ସ୍କୋୟାର। ଆଉ ଗୋଟେ କଣ ଦରକାର, ସମେସନ ଏକ୍ସ ୱାଇ, ମାନେ ଏକ୍ସ ଇଣ୍ଟୁ ୱାଇ। ଦେଖ କ୍ୱେଶ୍ଚିନ୍ ରେ ଏକ୍ସ ର ଭ୍ୟାଲୁ ୱାଇ ର ଭ୍ୟାଲୁ ଦେଇ ଦେଇଛି, ଏକ୍ସ ର ଭ୍ୟାଲୁ ଲେଖିଲେ ୱାଇ ର ଭ୍ୟାଲୁ ଲେଖିଲେ, ତାର ଟୋଟାଲ କଲେ ସମେସନ ଏକ୍ସ ବାହାରିଲା 70, ସମେସନ ୱାଇ ବାହାରିଲା 110। ସେମିତି ଏକ୍ସ ର ସ୍କୋୟାର କଲେ ମାନେ 4 ର ସ୍କୋୟାର 16, 7 ର ସ୍କୋୟାର 49, 11 ର 121। ସେମିତି ସବୁରେ ଏକ୍ସ ଭ୍ୟାରିଏବଲ ସ୍କୋୟାର କଲେ ହଉଛି ସମେସନ ଏକ୍ସ ସ୍କୋୟାର କେତେ ହଉଛି 968। ସେମିତି ୱାଇ ର ସ୍କୋୟାର କରିବା, ୱାଇ ର ଯେତିକି ଭ୍ୟାରିଏବଲ ଅଛି 18 ର ସ୍କୋୟାର, 16 ର ସ୍କୋୟାର, 17 ର ସ୍କୋୟାର, ତ ତାର ଟୋଟାଲ ହେଲା ସମେସନ ୱାଇ ସ୍କୋୟାର କେତେ ହେଲା 2032, ମାନେ 2032। ସବୁ ମିଳିଗଲା ଭ୍ୟାଲୁ। ଆଉ ଗୋଟେ କଣ ଦରକାର, ଏକ୍ସ ୱାଇ, ତାର ସମେସନ ଏକ୍ସ ୱାଇ ଦରକାର। ତ ଏକ୍ସ ର ଯେତିକି ଭ୍ୟାଲୁ ହେଲା 4 ଇଣ୍ଟୁ 18, 7 ଇଣ୍ଟୁ 16, 11 ଇଣ୍ଟୁ 17, 14 ଇଣ୍ଟୁ 19, 19 ଇଣ୍ଟୁ 19, 15 ଇଣ୍ଟୁ 21। ସବୁର ଭ୍ୟାଲୁ ଇଣ୍ଟୁ କରିଦେଲେ, ଇଣ୍ଟୁ କଲା ପରେ ସବୁର ଟୋଟାଲ କେତେ ହେଲା ସମେସନ ଏକ୍ସ ୱାଇ 1313, 1313। ଡାଇରେକ୍ଟ ଫର୍ମୁଲା ପୁଟ୍ କଲେ n ଇଣ୍ଟୁ ସମେସନ ଏକ୍ସ ୱାଇ, ସମେସନ ଏକ୍ସ ୱାଇ କେତେ ହେଲା, n ହେଲା କେତେ ଆମର 1 2 3 1 2 3 4 5 6, ମାନେ 6, 6 ଇଣ୍ଟୁ 1313 ମାଇନସ ସମେସନ ଏକ୍ସ ହେଲା କେତେ 70 ଇଣ୍ଟୁ ସମେସନ ୱାଇ ହେଲା 110, 70 ଇଣ୍ଟୁ 110 divided by n into summation x square ହେଲା କେତେ, n ହେଲା 6 into 968 minus summation x square ମାନେ 70 ର square ର whole root, 6 into summation y square କେତେ ହେଲା 2032 minus ଖାଲି y ର whole square ମାନେ 110 ର whole square ସରିଲା ର whole root। 6 into 13 and 13 ହେଲା 7878 minus 70 into 110 ହେଲା 77700 minus କରାହବ 178 ହେଲା। ସେମିତି 6 into 968 ହେଲା କେତେ 500 5808 minus 70 ର square ହେଲା କେତେ 4900 ର whole root। ସେମିତି 6 into 2032 ହେଲା କେତେ 12192 minus 110 ର whole square ହେଲା 12100 ମାଇନସ୍ କରାହେଲା ର ହୋଲ୍ ରୁଟ୍। ତ ଏଇଟା 5808 କୁ 4900 ମାଇନସ୍ କଲେ ହଉଛି 9908 ର ହୋଲ୍ ରୁଟ୍। ସେମିତି 12192 ମାଇନସ୍ 12100 ମାଇନସ୍ କଲେ ହଉଛି 92 ର ରୁଟ୍। ତ ଏଠି 908 ଇଣ୍ଟୁ 92 ର ହୋଲ୍ ରୁଟ୍ ବି ମୁଁ କରିପାରିବି, ସେଇଟା ବି ଲେଖିପାରିବି। ତ 908 ଇଣ୍ଟୁ 92 ର ରୁଟ୍ ହଉଛି କେତେ 83,536 ର ହୋଲ୍ ରୁଟ୍। 178 ଡିଭାଇଡେଡ୍ ବାଇ ତା ରୁଟ୍ ହେଲା କେତେ 289। ତ 178 ଡିଭାଇଡେଡ୍ ବାଇ 289 ହଉଛି 0.616। ତାହେଲେ ଏଇଟାକୁ ମୁଁ କଣ କହିବି ପରଫେକ୍ଟଲି ପଜିଟିଭ କୋରିଲେଟେଡ୍, କାରଣ ଏଇଟା ପ୍ଲସ୍ ରେ ଅଛି, ଜିରୋ ବି ନାହିଁ ଆବସେନ୍ସ ବି ନୁହଁ। ଦେନ୍ ଆଉ ଗୋଟେ ଭ୍ୟାଲୁ କଣ ରହିଲା, ଆଉ ଗୋଟେ ରହିଲା ଭ୍ୟାରିଏନ୍ସ ଆଉ କୋଭ୍ୟାରିଏନ୍ସ ମେଥଡ। ଭ୍ୟାରିଏନ୍ସ ଆଉ କୋଭ୍ୟାରିଏନ୍ସ ମେଥଡ, ଏଇ ମେଥଡ ଟା ପଢିଦେଲେ ଆମର କାଲକୁଲେସନ୍ସ କୋରିଲେସନ ସରିଯିବ ହେଲା। ତ ତା ଫର୍ମୁଲା କଣ ହେଲା, r ଇକ୍ୱାଲ ଟୁ କୋଭ୍ୟାରିଏନ୍ସ ଅଫ x and y divided by variance of x ର whole root variance of y ର whole root। और ତାକୁ ଆଉ କଣ ଲେଖିପାରିବା summation x minus x mean into y minus y mean divided by summation x minus x mean ର whole square into summation y minus y mean ର whole square ର whole root ହେଲା। देखो if covariance between x and y variable is 12.5 and the covariance of x and y are respectively 16.4 and 13.8 ହେଲା। तो covariance x ଆଉ y ଭିତରେ କେତେ ହେଲା 12.5, ମାନେ क्वेश्चन ଦେଇ ଦେଇଛି ହେଲା, क्वेश्चन कोवेरियंस दे ଦେଇଛି ଆଉ ଭ୍ୟାରିଏନ୍ସ ବି ଦେଇ ଦେଇଛି। ଯଦି ଏଠି क्वेश्चन ରେ ଭ୍ୟାରିଏନ୍ସ ଆଉ କୋଭେରିଏନ୍ସ ଦେଇ ନଥାନ୍ତା, x ଆଉ y ର ଭ୍ୟାଲୁ ଦେଇଥାନ୍ତା, ତାହେଲେ ଆମକୁ ଏଇ ମେଥଡ ଟା ଫାଷ୍ଟ କାଲକୁଲେଟ କରିବାକୁ ପଡିଥାନ୍ତା। ଏଇ ମେଥଡ ଟା କାଲକୁଲେଟ କଲେ ଆର ଭ୍ୟାଲୁ ବି ମିଳି ଯାଇଥାନ୍ତା। ଯେହେତୁ ଆମକୁ ଏଠି ଡାଇରେକ୍ଟଲି x ଆଉ y ର ଭ୍ୟାରିଏବଲ ର କୋଭେରିଏନ୍ସ ଦେଇ ଦେଇଛି ଆଉ x ର ଭ୍ୟାରିଏନ୍ସ y ର ଭ୍ୟାରିଏନ୍ସ ଦେଇଛି, ତାହେଲେ ଆମେ ଡାଇରେକ୍ଟ ଆମକୁ ଫର୍ମୁଲା କେବଳ ପୁଟ୍ କରିବାର ଅଛି ହେଲା। ତ ଏଠି ଦେଖ କୋଭେରିଏନ୍ସ x ଆଉ y ରେ ଦେଇଛି କେତେ 12.5, x ର ଭ୍ୟାରିଏନ୍ସ ଦେଇଛି 16.4, y ର ଭ୍ୟାରିଏନ୍ସ ହେଲା 13.8। डायरेक्ट फॉर्मूला पुट कले कोवेरिएंस ऑफ x एंड y हैला केते 12.5 डिवाइडेड बाय कोवेरिएंस ऑफ x हैला 16.4 इनटू 13.8 हैला कोवेरिएंस ऑफ y। तो ताको इनटू कर देकी तार रूट कर परिबा 16.4 इनटू 13.8 रो होल रूट हे परिबा माने 226.32 रो होल रूट दैट इज 15.04। 12.5 डिवाइडेड बाय 15.04 हो 0.83।
तो जदि कोएफिशिएंट ऑफ कोरिलेशन 0.83 ताहले एटा कोन हला परफेक्टली पॉजिटिव कोरिलेटेड सरला माने काल्पेर्सन को मेथड सरी गला अरिथमेटिक मीन देखिले एक्चुअल मीन अरिथमेटिक मीन और एक्चुअल मीन देखिले अर्जुन मीन नहीं देखिले स्टेप डिविएशन देखिले डायरेक्ट मेथड देखिले एबे लास्ट को वेरिएंस मेथड रे भी देखिले सरला सेमती स्पियर्समैन्स रैंक कोरिलेशन रे तार मेथड कोन हबो देखो स्पियर्समैन्स रैंक कोरिलेशन कोएफिशिएंट नेम्ड आफ्टर चार्ल्स इवर्ड स्पियर्समैन तांकर जेहेतु तांकर फॉर्मूलाटा थिला एटा तो आमे जेमति कार्ल पियर्सन गोटे हमरो स्टैटिस्टिशियन थिले जहार मेथड आमे यूज करले सेमति ये भी गोटे माने बायोमेट्रिशियन और स्टैटिस्टिशियन कहि परिबा जहारकर मेथड आमे बे पढिबा तांकर पूरा ना हला चार्ल्स इवर्ड स्पियर्समैन एंड डिनोटेड बाय आर कैपिटल आर जोठी हमें कार्ल पियर्सन को स्मॉल आर देखुथिले आंकर एटा हला कैपिटल आर is a technique to find the correlation between the rank of two series and this technique is used when the value of variable can't be calculated quantitatively. To apply the Spearman's rank correlation techniques, we need to first arrange the value of the variable in serial order. We apply this method when we deal with quantitative characteristics. माने एटा quantity रे quality रे ही यूज कर परिबा क्वांटिटी रे नुहे फॉर एग्जांपल व्हेन वी टेस्ट द आईक्यू ऑफ अ पर्सन विथ द नंबर ऑफ आवर्स स्पेंट इन फ्रंट ऑफ टीवी पर वीक etc. Spearman's rank correlation coefficient, that is R, capital R, is defined as R equal to 1 minus 6 summation D square divided by N into N square minus 1. तो एटार फॉर्मूला कौन है आर फॉर्मूला 1 minus 6 summation D square. तो एठी कौन जिनस गोटे दरकार D, कैपिटल D दरकार आ गोटे दरकार नंबर ऑफ ऑब्जर्वेशन माने N दिरा जिनस दरकार तो एठी 1 minus 6 summation D square divided by N into N square minus 1 हला तो आर माने ला रैंक कोएफिशिएंट ऑफ कोरिलेशन डी माने ला डिफरेंस बिटवीन द रैंक टू रैंक्स that is R1 and R2 माने rank 1 और rank 2 n है number of pair of observation the rank correlation R is always exist between -1 and +1 माने -1 और +1 भीतर ही सब exist करबा and also use the measurement are given the both the series are advantages कोन easy to understand and calculate and when the data are qualitative for example intelligence efficiency in nature then it is very useful and it also applies the actual data are given disadvantages kono no useful in bivariant distribution काहे ना एटा क्वालिटी रे यूज करूची बेसी हमें क्वांटिटी रे नुहे तो एटा क्वांटिटी पॉइंट के कम यूजफुल and if we take a large sample that is n greater than 30 then the calculation between the more difficult and it takes too much time तो एठी काहेकि ना एठी हमको फास्ट तो रैंक करिवार अछि तो सेथि पई कि फास्ट रैंक और सेकंड रैंक को माइनस करिवार अछि तो जदि हमर वेरिएबल जोटा ऑब्जर्वेशन अछि नंबर ऑफ आइटम अछि से 30 रु अधिक होई गला ताले हमको डिफिकल्ट अब कैलकुलेट करिया पई हला सेमति कैलकुलेशन तबे देखो कैलकुलेशन केमिति हबो फर्स्ट हला इफ द रैंक्स आर गिवन जदि क्वेश्चन हमको रैंक देछि ताले when the actual rank says R1 and R2 are given, then the following steps are used to calculate the rank. That is, calculate the difference between of two ranks, that is R1 minus R2, and assign it to D. The D रे formula कौन है R1 minus R2 है rank 1 minus rank 2. Then calculate the square of D and submit the D as D summation D square. And in the past, put all the in the last put all the calculated value in the formula ହେଲା the following देखो ये question देखो the following are the mark between the obtained by 10 students in two subjects that is English and history to what extent the knowledge of the students in the two subjects is related गोटे ହେଲା English और history ସେଥିରେ ପିଲା ମାନେ 10 ଜଣ ପିଲାଙ୍କର ମାର୍କ ଦେଇଛି କି କେତେ ଜଣ କେତେ ମାର୍କ ରଖିଛନ୍ତି तो एठी कौन क्वेश्चन रे कौन कराइछि कि सेमानकर रैंक ऑलरेडी क्वेश्चन देई दीछि तो मते एठी केवल पुट करार अछि तर माइनस तको करार अछि 1 2 3 4 5 6 7 8 9 10 तो ऑलरेडी रैंक दे दीछि इंग्लिश रो R1 सेमति हिस्ट्री रो R2 भी दे दीछि 2 4 1 5 3 10 9 6 7 8 तो 10 रो केते सो मार्क पिला रखि जंती हला तो R1 R2 दे दीछि मते कोन D केवल कैलकुलेट करार अछि R1 R2 तो R1 माने 1 minus 2 2 minus 4 3 minus 1 4 minus 5 तो सबको R1 सब रो वैल्यू सहित R2 रो वैल्यू रैंक 2 रो वैल्यू सहित माइनस कर देले कैपिटल D मिली गला
ମତେ କ୍ୱେଶ୍ଚିନ୍ କଣ କହିଛି ସମିଶନ ଡି ସ୍କୋୟାର, ତମେ ତ କଣ ଦରକାର ଡି ର ସ୍କୋୟାର ଦରକାର, -1 ର ସ୍କୋୟାର, -2 ର ସ୍କୋୟାର, 2 ର ସ୍କୋୟାର, -1 ର ସ୍କୋୟାର, ସବୁର ସ୍କୋୟାର ବାହାର କଲା ପରେ ସମିଶନ ଡି ସ୍କୋୟାର ର ଭ୍ୟାଲୁ କେତେ ହଉଛି 46। ତ ଡାଇରେକ୍ଟ ଫର୍ମୁଲାରେ ପୁଟ୍ କରାଲା rank correlation coefficient that is capital R equal to 1 - 6 into summation d square divided by n into n square minus 1। मैडम एट n केमती n एक्चुअली क्वेश्चन रे ही दे दीजिए कि 10। तो 1 - 6 into summation d square है 46 divided by n है 10 रो होल डिवाइडेड बाय 10 रो स्क्वायर माइनस 1। तो ये 1 - 6 into 46 है 276 divided by 10 into 100 minus 1। तो 10 into 100 है 1000 minus 10, 1000 to 10 है 990। 1 minus 276 divided by 990। तो याको डिवाइड हेले कहूँ 0.28। तो 1 ରୁ 0.28 ଗଲା ପରେ ହେଲା କେତେ 0.72। ତ ଏଇଟା ପ୍ଲସ୍ ଆଉ ମାଇନସ୍ ଭିତରେ ଲାଇଜ୍ କରୁଛି, ତାହେଲେ ଏଇଟା ହେଲା ପରଫେକ୍ଟଲି ପଜିଟିଭ କୋରିଲେଟେଡ୍। ସେମିତି ଯଦି ଆମକୁ କ୍ୱେଶ୍ଚିନ୍ ରାଙ୍କ ଦେଇନଥିବ, ଆମକୁ ଫାର୍ଷ୍ଟ ତ ରାଙ୍କ କରିବାକୁ ପଡିବ, ଦେନ୍ ଆମକୁ ଡି କାଲକୁଲେଟ୍ କରିବାକୁ ପଡିବ। ସେଠି କେମିତି କରିବା? ଇଫ୍ ranks are not given, if the no rank is given, we first calculate the rank of the given data, that is actual data, and to assign the given data, that is actual data, to assign the rank, we take the lowest number of rank as 1 and the next lowest number of the rank is 2, so on। तो सेमती हमको फर्स्ट कौन करिया पड़िबो ताकू रैंक करिया को पड़िबो हला। तो देखो कैलकुलेट द डिफरेंस बिटवीन द टू रैंक, दैट इज r1 - r2, दैट इज d। तापर d रो स्क्वायर कैलकुलेट करिया को टोटल रहला समेशन d स्क्वायर एंड पुट ऑल द calculator formula in calculator value in the formula। ହେଲା ସେମିତି ଏଠି ଦେଖ, ଏଠି ମୁଁ କଣ କରିବି ବଡରୁ ସାନ କ୍ରମରେ ନମ୍ବରିଂ କରିବି। ସବୁବେଳେ ମନେ ରଖିବ ବଡରୁ ସାନ କ୍ରମରେ ହିଁ ନମ୍ବରିଂ କରିବି। ଫାର୍ଷ୍ଟ ତ x ର ଭ୍ୟାଲୁ ମୁଁ ଲେଖିଲି, ତାକୁ ରାଙ୍କ କରିବି r1 ରାଙ୍କ କରିବି। ସବୁଠୁ ହାଇଏଷ୍ଟ କେତେ ଅଛି ଏଠି 90, 90 ହେଲା 1। ତାପରେ ସବୁଠୁ ତାପରେ କମ ହାଇଏଷ୍ଟ କେତେ 85 2, ତାପରେ 83, ତାପରେ 75 4, 65 5, 58 6, 54 7, 58। 8ଟା ହିଁ ଭ୍ୟାଲୁ ଅଛି, 8ଟା ଭ୍ୟାଲୁ ଅଛି, ତାକୁ ମୁଁ ରାଙ୍କ କରିଦେଲି। ସେମିତି y ର ଭ୍ୟାଲୁକୁ ପୁଟ୍ କରିବ, y ର ସବୁଠୁ ହାଇଏଷ୍ଟ ଭ୍ୟାଲୁକୁ 1 ଦବ। ହାଇଏଷ୍ଟ କେତେ ସବୁଠୁ ଅଛି 150 ହେଲା 1, ଦେନ୍ 2 ହେଲା 142, 3 ହେଲା 140, 4 ହେଲା 134, 5 ହେଲା 120, 6 ହେଲା 115, 7 ହେଲା 110, 8 ହେଲା 100। ସେମିତି ବଡରୁ ସାନ କ୍ରମରେ ବଡ ହେଲା 1, ତା ତଳକୁ ସେମିତି ସୋନ୍ ଛୋଟ ରୁ ଯିବ। ତ ଏଠି r1 ଆଉ r2 ଦୁଇଟା ଜିନିଷ ମତେ ମିଳିଗଲା। d କାଲକୁଲେଟ୍ କରିପାରିବି, d ଇକ୍ୱାଲ୍ ଟୁ r1 - r2, 7 - 5 2, 6 - 4 2, 2 - 1 1, 4 - 6 - 2, 5 - 7 - 2, 1 - 3 - 2, 3 - 2 ହେଲା 1, 8 - 8 ହେଲା 0। ତ d କ୍ୟାଲକୁଲେଟ୍ କରିଦେଲି। ମତେ ଦରକାର କଣ d ର ସ୍କୋୟାର। ତ ସବୁର d ଭ୍ୟାଲୁର ସ୍କୋୟାର ବାହାର କଲା ପରେ ସମିଶନ d ସ୍କୋୟାର ହେଲା 22। डायरेक्ट फॉर्मूला पुट कली r इक्वल टू 1 - 6 समेशन d स्क्वायर डिवाइडेड बाय n into n स्क्वायर माइनस 1। 1 - 6 into 22 डिवाइडेड बाय n है वैल्यू केते 8, 8 into n स्क्वायर है 64 minus 1। 64 ରୁ -1 गले है केते 64 ରୁ -1 गले होची 63 into 8 है 504। 26 into 22 है 132। 1 minus 132 divided by 504। तो ये डायरेक्ट 1 माइनस भी कर परिबा। तो 1 तले किछि नहीं, तो एठी कोन डायरेक्ट जो 504 minus 132 divided by 504। तो एठी माइनस होले होची केते 372 divided by 504 ताको डिवाइड करले होची 0.738। ताले एठा ला कोन परफेक्टली पॉजिटिव कोरिलेटेड। सेमती आउ गोटे मेथड अछि एक्सपेरिमेंट कर थर्ड कोन हला सेटा tied ranks equal or repeated ranks। तार फॉर्मूला कोन हबो when the value are repeated, then the ranks assigned to these values are similar। In case, calculate the average of the rank and assign it to the repeated value। For example, if two persons are positioned in the 5th place and they each of them are given in the rank, ଯଦି ଦି ଜଣ ସେମ୍ ରଖୁଛନ୍ତି, ମୁଁ କହିବି କି 10 ଜଣ ପିଲାଙ୍କ ଭିତରୁ 2 ଜଣ ସେମ୍ ରାଙ୍କ ରଖିଛନ୍ତି, ମାନେ ସେମ୍ ମାର୍କ ରଖିଛନ୍ତି, 2 ଜଣ 5 ଆଉ 5 ସେମ୍ ମାର୍କ ରଖିଛନ୍ତି, ତାହେଲେ ମୁଁ ତାକୁ କେମିତି ରାଙ୍କ ଦେବି? ତାହେଲେ କେମିତି rank ଦେବି? Then we have to given the number rank like 5 plus 6 divided 2, that is 5.5। तो जो 5.5 ହେଲା ସେଟା ମୁଁ ଦି ଜଣଙ୍କର ପକେଇବି। ହେଲା ଦେଖ ଏଟା ଗୋଟେ ବୁଝି ପାରିବ, ଯେତେବେଳେ ମୁଁ ଏଟା ଗୋଟେ
ମାନେ ପ୍ରାକ୍ଟିକାଲି ଦେଖିକି ବୁଝିପାରିବ। which is commonly ranked to be assigned and the next rank will be 7। ତ ଏଠି ଯେତେବେଳେ ଦି ଜଣଙ୍କ ରାଙ୍କ ଯଦି 5 ରହୁଛି ତାହେଲେ ମୁଁ କଣ କରିବି, ନମ୍ବର ତ ଷ୍ଟୁଡେଣ୍ଟ ଦି ଜଣ ମାନେ 5 ଆଉ 6, 5 + 6 / 2 that is 5.5। ତ ଯୋଉ ଦି ଜଣଙ୍କର ନମ୍ବର ରହିଲା 5 ନମ୍ବର ଷ୍ଟୁଡେଣ୍ଟ ଆଉ 6 ନମ୍ବର ଷ୍ଟୁଡେଣ୍ଟଙ୍କ ରାଙ୍କ ରହିଲା, ମୁଁ ସେ ଦି ଜଣଙ୍କର ଯୋଉ ସେମ ନମ୍ବର ଅଛି 5, ମୁଁ ସେଠି 5.5 5.5 ଲେଖିଦେବି। ତାପରେ ଯୋଉ ନେକ୍ସଟ ନମ୍ବର ଷ୍ଟାର୍ଟ କରିବି ସେଇଟା ଷ୍ଟାର୍ଟ କରିବି 7 ରୁ। In case of three are ranked equal and at the fifth place, they are all are given the rank। ଯଦି ତିନି ଜଣଙ୍କର ସେମ୍ ଫିଫ୍ଥ ପ୍ଲେସରେ ରହୁଛନ୍ତି ତାହେଲେ ମୁଁ କଣ କରିବି, 5 + 6 + 7 / 3 କରିବି, ତାର ଆଭରେଜ କାଢିବି, ତାହେଲେ ହେଲା 6। ତାହେଲେ ତିନି ଜଣଙ୍କର ମାର୍କ ମୁଁ ସେ ପ୍ଲେସ୍ କଣ ରଖିବି, ରାଙ୍କ 6। ତାପରେ ଯୋଉ ନେକ୍ସଟ ନମ୍ବର ଷ୍ଟାର୍ଟ କରିବି ତାକୁ କୋଉଥିରୁ ଷ୍ଟାର୍ଟ କରିବି, 8 ରୁ। which is the common ranks to be assigned each, that is 6, and the next rank will be 8 in this case। The in this tied rank or equal or repeated rank case, to perform calculation formula is 1 - 6 summation d square plus 1 / 12 m ଏଠି ମାନେ କଣ, ଯୋଉଟା ରିପିଟ ହେଇଛି ଯୋଉ ନମ୍ବର ହେଲା ସେଇ ନମ୍ବର 1 ତାର q - m ର ଇଣ୍ଟୁ କରାହେଲା ପ୍ଲସ୍ 1 / 12 m2 ର q ମାନେ ହେଲା 3 ଟାଇମ୍ସ, ଯୋଉଠି ସ୍କୋୟାର ମାନେ 2 ଟାଇମ୍ସ, ଏଠି q ମାନେ ହେଲା 3 ଟାଇମ୍ସ ମାଇନସ୍, ମାନେ ଏଠି କଣ ହେଲା, ଯେତେ ଥର ରିପିଟ ହବ ମୁଁ ସେତେଟା ନମ୍ବର ପ୍ଲସ୍ କରି ଯିବି। ଏଠି ଯଦି 3 ଥର ରିପିଟ ହବ ତାହେଲେ ମୁଁ 3ଟା m1 m2 m3 କରିବି। ଯଦି ଏଠି 2 ଥର ରିପିଟ ହେଇଯିବ ତାହେଲେ m1 ଆଉ m2 ରହିବ, divided by nq - n। ମାନେ ସେଇଗୁଡାକ n × n² - 2 n² - 1, ତାମାନେ ତାକୁ n ରେ ଇଣ୍ଟୁ କରିଦେଲେ n² × n ହେଲା nq ମାନେ 3 ଟାଇମ୍ସ ମାଇନସ୍ 1 × n ହେଲା n, ତ ସେଇଟା ହବ nq - n ସରିଲା। ତ ଏଠି m ମାନେ ହେଲା ନମ୍ବର ଅଫ ଆଇଟମ୍ସ ହାଭିଂ ଦ କମନ ରାଙ୍କ୍ସ। ମୁଁ କଣ କହିଲି, ଯୋଉଟା ବାରମ୍ବାର ଆସିଥିବ ସେଇ ରାଙ୍କ ଟାକୁ ଯେତେ ଥର ଆସିଥିବ ସେତେ ଥର ଲେଖିବାର ଅଛି। ଯଦି 2 ଥର ଆସିବ 2 ଥର ଲେଖିବା, 3 ଥର ଆସିଲେ 3 ଥର ଲେଖିବା ହେଲା। ତ ଦେଖ କୋଶ୍ଚିନ୍ ରେ x ର ଭ୍ୟାଲୁ ଦେଇଦେଇଛି, y ର ଭ୍ୟାଲୁ ଦେଇଦେଇଛି। ଫର୍ଷ୍ଟ ମତେ x କୁ କଣ କରିବାର ଅଛି, ନମ୍ବରିଂ କରିବାର ଅଛି, ମାନେ ରାଙ୍କ ଦବାର ଅଛି। ତ ଏଠି ବଡରୁ ଛୋଟ କ୍ରମରେ କରିପାରିବ, ଛୋଟରୁ ବଡ କ୍ରମରେ ବି କରିପାରିବ ହେଲା, ମାନେ ରାଙ୍କ ଦବା। ସେଠି ମୁଁ ବଡରେ କରିଥିଲି, ଏଠି ଛୋଟରେ କରୁଛି। ଦେଖ ଏଠି 40 ରେ 1, ଦେନ୍ 2 ହେଲା 50, ଦେନ୍ 3 ହେଲା 55, ଦେନ୍ 4, ହଁ ଏଇଠି କଣ ହେଲା ନା ଫୋର୍ଥ ଯୋଉ ରାଙ୍କ ଟା ଅଛି, ମାନେ ଏଠି ଦେଖ ଫୋର୍ଥ ରାଙ୍କ ଟା ନାହିଁ, ମ୍ୟାମ୍ ଫୋର୍ଥ ରାଙ୍କ, ହଁ। ଇନ୍ ଦିସ୍ ସିରିଜ x is the value that is 64 occurs 3 times, ମାନେ 3 ଥର। ତ ଏଠି 64 3 ଥର ଅଛି, ତ ମୁଁ ଏଠି 4 କିଛି ନମ୍ବର ହେଇପାରିଲାନି। ମାନେ 64 ଦେଖ ସେକେଣ୍ଡ 68 ତଳେ 64 ଅଛି, ଏଠି 50 ତଳେ 64 ଅଛି, ଏଠି 55 ତଳେ ବି 64 ଅଛି, ତ ଏଠି 64 3 ଥର ଅଛି। ତ ଏଇଟା କଣ ହେଲା, ଗୋଟେ ରିପିଟେଡ ନମ୍ବର ହେଲା। ଯଦି ରିପିଟେଡ ହୁଏ ତାହେଲେ କଣ ହବ, ତିନିଟା ଭ୍ୟାଲୁକୁ ମିଶେଇବାକୁ କହିଥିଲି, ମାନେ ଫୋର୍ଥ, ଫିଫ୍ଥ ଆଉ ସିକ୍ସଥ, ଏ ତିନିଟା ରାଙ୍କ ଥିଲା ତାକୁ ମିଶେଇବାର ଅଛି। ଫୋର୍ଥ ରାଙ୍କ, ଫିଫ୍ଥ ରାଙ୍କ, ସିକ୍ସଥ ରାଙ୍କ, 4 + 5 + 6 / 3 ଇକ୍ୱାଲ ଟୁ ସେତିକି ନମ୍ବର ଅଫ ରାଙ୍କ। ତ ଏଠି ହେଲା 5। ତ ମୁଁ ଏଠି ଯେତିକି ଯୋଉ 3ଟା 64 ଯୋଉ ଥିଲା, ଏଇଠି 3ଟା ଜାଗାରେ ମୁଁ ରାଙ୍କ କଣ ଦେବି, 5। 64 ଯୋଉ 3ଟା ଥିଲା ତା ଜାଗାରେ ଦେବି 5। ତ ଏଠି ନେକ୍ସଟ ନମ୍ବର କୋଉଥିରୁ ଷ୍ଟାର୍ଟ ହବ, 7 ରୁ। ହେଲା କେତେ, 68 ହେଲା 7। ଏଇଟା ଦେଖ ନେକ୍ସଟ କ୍ଲାସରେ ମୁଁ ବୁଝେଇବି। ଆମର ଏଟା ଟାଇମ ଲିମିଟ ସରିଗଲାଣି, ତ ଆଜି କ୍ଲାସ ଆମେ ଏଇଠି ଏଣ୍ଡ କରିବା। ଓକେ, ଥ୍ୟାଙ୍କ ୟୁ ଷ୍ଟୁଡେଣ୍ଟସ୍ ଫର ଜଏନିଂ ମାଇ କ୍ଲାସ and have a good day। କାଲି ବି ଆମେ ଏଇ ଟାଇମରେ ହିଁ କ୍ଲାସ କରିବା। ଓକେ।